ନମସ୍କାର, ମୁଁ ଆର୍ଯ୍ୟ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଶ୍ରୋତା ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆମ ଚାରିପାଖରେ ଥିବା ଏକ ଅମୂଲ୍ୟ ଗଛର ଫଳ, ଯାହା ଅନେକ ରୋଗର ମହା ଔଷଧ ଅଟେ। ତାହା ହେଉଛି ପିତା ତରଡ଼ି। ଏହାକୁ ଆୟୁର୍ବେଦରେ ଏକ ମହାନ ଗୁଣକାରୀ ବନସ୍ପତି ଭାବରେ ଗଣନା କରାଯାଏ। ଆଜିକାଲି ଗାଧୋଇବା ସମୟରେ ଦେହ ଘଷି ସଫା କରିବା ପାଇଁ ବଜାରରେ ମିଳୁଥିବା ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ ଜାଲି ବ୍ୟବହାର କରିବା ଏକ ସାଧାରଣ କଥା ହୋଇଗଲାଣି। କିନ୍ତୁ ଆପଣମାନେ ଜାଣନ୍ତି କି, ଏହି ପ୍ଲାଷ୍ଟିକ ଜାଲି ଆମ ସୁକୁମାର ଚର୍ମ ଓ ପରିବେଶ ପାଇଁ କେତେ କ୍ଷତିକାରକ? ବାରମ୍ବାର ଓଦା ରହିବା କାରଣରୁ ଏହି ପ୍ଲାଷ୍ଟିକ ଜାଲିରେ ସହଜରେ ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ଜମା ହୋଇଯାଆନ୍ତି, ଯାହା ନାନାଦି ଚର୍ମ ରୋଗର କାରଣ ସାଜିଥାଏ। ଏହାର ଏକ ଚମତ୍କାର ଓ ସୁରକ୍ଷିତ ଏବଂ ସମ୍ପୂର୍ଣ୍ଣ ଦେଶୀ ବିକଳ୍ପ ହେଉଛି ଆମର ପାରମ୍ପରିକ ପିତା ତରଡ଼ି ବା ଡ୍ରାଏଡ୍ ଫାଇବରସ୍ କ୍ରିପର। ପୂର୍ବ କାଳରେ ଗାଁ ଗହଳିରେ ଲୋକମାନେ ନିଜ ଶରୀରକୁ ସଫା ରଖିବା ପାଇଁ ଏହି ଶୁଖିଲା ତରଡ଼ିର ଜାଲି ବ୍ୟବହାର କରୁଥିଲେ। ତେବେ ଚାଲନ୍ତୁ ଜାଣିବା, ଦେହ ଘଷିବା ପାଇଁ ପିତା ତରଡ଼ି ବ୍ୟବହାର କରିବାର ଲାଭ ସବୁ କ'ଣ। ଏହାର ଖଦଡ଼ିଆ ଅଂଶ ଶରୀରରୁ ମୃତ କୋଷ ଏବଂ ମଇଳାକୁ ବହୁତ ଭଲ ଭାବରେ ସଫା କରିଥାଏ। ଏହାଦ୍ୱାରା ରକ୍ତ ସଞ୍ଚାଳନ ବୃଦ୍ଧି ପାଏ ଏବଂ ଚର୍ମ ଉଜ୍ଜଳ ଦେଖାଯାଏ। ପିତା ତରଡ଼ିରେ ନିଜସ୍ୱ ଔଷଧୀୟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ। ଏହାକୁ ଦେହରେ ଘଷିଲେ କାଛୁ, କୁଣ୍ଡିଆ, ଦାଗ ଏବଂ ପିଠିରେ ହେଉଥିବା ବ୍ରଣ ଭଳି ଚର୍ମ ସମସ୍ୟା ଦୂର ହୋଇଯାଏ। ଗାଧୋଇ ସାରିବା ପରେ ଏହାକୁ ଖରାରେ ସହଜରେ ଶୁଖାଇ ଦିଆଯାଇପାରେ, ଯାହା ଫଳରେ ଏଥିରେ କୌଣସି ଜୀବାଣୁ ବଂଶ ବିସ୍ତାର କରିପାରନ୍ତି ନାହିଁ। ପ୍ଲାଷ୍ଟିକ ଜାଲି ନଷ୍ଟ ହେବାକୁ ଶହ ଶହ ବର୍ଷ ଲାଗୁଥିବା ବେଳେ ପିତା ତରଡ଼ି ସମ୍ପୂର୍ଣ୍ଣ ପ୍ରାକୃତିକ ହୋଇଥିବାରୁ ଏହା ବ୍ୟବହାର ପରେ ମାଟିରେ ସହଜରେ ମିଶିଯାଏ ଏବଂ ପରିବେଶକୁ ପ୍ରଦୂଷିତ କରେ ନାହିଁ। ଶ୍ରୋତା ବନ୍ଧୁ, ସୁସ୍ଥ ଶରୀର ଓ ସୁନ୍ଦର ପରିବେଶ ପାଇଁ ଛୋଟ ଛୋଟ ପରିବର୍ତ୍ତନ ନିହାତି ଆବଶ୍ୟକ। ଆସନ୍ତୁ, ଆଜିଠାରୁ ବାଥରୁମ୍ରେ ବିଷାକ୍ତ ପ୍ଲାଷ୍ଟିକ ଜାଲି ବ୍ୟବହାର ନ କରି ଆମ ପ୍ରାକୃତିକ ମା ଦେଇଥିବା ଏହି ମୂଲ୍ୟବାନ ଉପହାର ପିତା ତରଡ଼ିକୁ ପୁଣି ଥରେ ଆପଣେଇବା। ତେବେ ଶ୍ରୋତା ବନ୍ଧୁ, ଦେଖିଲେ ତ ଆମ ପ୍ରାକୃତିକ କୋଳରେ କେତେ ଅମୂଲ୍ୟ ଔଷଧ ଲୁଚି ରହିଛି। ପିତା ତରଡ଼ିକୁ ନିଜ ଜୀବନଶୈଳୀରେ ସାମିଲ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଶୁଣୁଥାନ୍ତୁ ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ମୁଁ ଆର୍ଯ୍ୟ ସୋନାଲି ଏବେ ବିଦାୟ ନେଉଛି। ରହିଲି, ନମସ୍କାର।